আজি সকাଳର ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛି। ଏଥର ନିର୍ବାଚନରେ ବିଜେପିର ନାରା ଥିଲା 2 ଥର ପଦ୍ମ, 2 ଗୁଣ ବିକାଶ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବ୍ୟତୀତ ରାଜ୍ୟରେ କୃଷକଙ୍କ ପାଇଁ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଳୁ ଭଳି ଅନେକ ପନିପରିବାର ମୂଲ୍ୟ ଦେଶର ଅନେକ ବଜାରରେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଟମାଟୋ କିଲୋଗ୍ରାମ ପିଛା 100ରୁ 130 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀ ଠାରୁ ହିମାଚଳ, ଚଣ୍ଡିଗଡ଼ରେ କୋବି, ଲାଉ, କଞ୍ଚାଲଙ୍କା ଭଳି ଅନ୍ୟ ପନିପରିବା ମଧ୍ୟ ହଠାତ୍ ମହଙ୍ଗା ହୋଇପଡ଼ିଛି। ଗତ ଏକ ମାସ ମଧ୍ୟରେ ଟମାଟୋ, ଆଳୁ, ପିଆଜ ଭଳି ପ୍ରମୁଖ ପନିପରିବା ମହଙ୍ଗା ହୋଇଛି। ଉପଭୋକ୍ତା ମନ୍ତ୍ରଣାଳୟର ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ପୂର୍ବ ମାସ ଜୁନ୍ 5ରୁ ଜୁଲାଇ 5 ତୁଳନାରେ ଆଳୁ ଦର 5 ଟଙ୍କା ବଢ଼ିଛି ହୋଇଛି। ସେହିଭଳି ପିଆଜର ହାରାହାରି ମୂଲ୍ୟ 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଟମାଟୋର ମୂଲ୍ୟ ପ୍ରାୟ 23 ଟଙ୍କା ବୃଦ୍ଧି ପାଇଛି। ଗତ ଏକ ମାସ ମଧ୍ୟରେ ଆଳୁ, ପିଆଜ ଏବଂ ଟମାଟୋ ପ୍ରତି କିଲୋଗ୍ରାମର ସର୍ବାଧିକ ମୂଲ୍ୟ 60ରୁ 80 ଟଙ୍କା, 70ରୁ ଟଙ୍କା ଏବଂ 107ରୁ 130 ଟଙ୍କା ବୃଦ୍ଧି ପାଇଛି। ଗତ ମାସରେ ରାଜଧାନୀ ଦିଲ୍ଲୀରେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରି ହେଉଥିଲା, ଯାହା ବର୍ତ୍ତମାନ 40 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଟମାଟୋର ମୂଲ୍ୟ 28ରୁ 55 ଟଙ୍କା ଏବଂ ପିଆଜର କିଲୋଗ୍ରାମ ପିଛା ମୂଲ୍ୟ 32ରୁ 53 ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏକ ମାସ ପରେ ଟମାଟୋ ଅନେକ ରାଜ୍ୟରେ ଟଙ୍କା ହୋଇଛି। 4ଟି ରାଜ୍ୟ ଅଛି ଯେଉଁଠାରେ ମୂଲ୍ୟ 80ରୁ ଅଧିକ ରହିଛି। ଏହି ରାଜ୍ୟଗୁଡ଼ିକ ହେଉଛି ଆଣ୍ଡାମାନ ଏବଂ ନିକୋବର, ମେଘାଳୟ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ। ଆଣ୍ଡାମାନ ଏବଂ ନିକୋବରରେ ଟମାଟୋର ସର୍ବାଧିକ ମୂଲ୍ୟ କିଲୋଗ୍ରାମ ପାଇଁ 115 ଟଙ୍କା। ଚଣ୍ଡିଗଡ଼ ଏବଂ ମଣିପୁରରେ ଏହାର ସର୍ବନିମ୍ନ ମୂଲ୍ୟ 40 ଟଙ୍କା ରହିଛି। ଚାହିଦା ଅନୁଯାୟୀ ପନିପରିବା ବଜାରକୁ କମ୍ ପନିପରିବା ଆସୁଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ପନିପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି ବୋଲି ବେପାରୀ କହିଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିବ ଏକାଥରେ 50,000 ଟଙ୍କା। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ପଡ଼ିବ। ମୋଦି ସରକାର ଏକ ଜବରଦସ୍ତ ଅଫର ନେଇ ଆସିଛନ୍ତି। ଟଙ୍କାଟିଏ ଖର୍ଚ୍ଚ ନକରି ଘରେ ବସି 50,000 ପାଇପାରିବେ। ସରକାର ଏକ ଅନଲାଇନ୍ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଯଦି ଆପଣ ଏଥିରେ ଭାଗ ନେଇ ବିଜେତା ହୁଅନ୍ତି ତେବେ ଆପଣଙ୍କୁ 50,000 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ କେବଳ ଏକ ଲୋଗୋ ଡିଜାଇନ୍ ଓ ଡିଷ୍ଟ୍ରିବ୍ୟୁସନ କରିବାକୁ ପଡ଼ିବ। ଯଦି ସମସ୍ତେ ଆପଣଙ୍କର ଲୋଗୋ ପସନ୍ଦ କରନ୍ତି ତେବେ ଆପଣଙ୍କୁ ଟଙ୍କା ମିଳିବ। ଏହି ଲୋଗୋ ଡିଜାଇନ୍ ପ୍ରତିଯୋଗିତା 22 ଜୁଲାଇ ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେଣୁ ଯଦି ଆପଣ ଏଥିରେ ଭାଗ ନେବାକୁ ଚାହାନ୍ତି ତେବେ ଆପଣ ତୁରନ୍ତ ମାଇଗୋ ୱେବସାଇଟକୁ ଯାଇ ଆପଣଙ୍କର ଲୋଗୋ ପଠାଇ ପାରିବେ। ଯଦି ଆପଣଙ୍କ ଲୋଗୋ ପସନ୍ଦ ଆସିବ ତେବେ ଆପଣ 50,000 ଟଙ୍କା ପାଇବାର ସୁଯୋଗ ଅଛି।